ଆରେ ଅପା, ଏତେ ବେଳ ହେଲାଣି ତମେ ଏଠି ଶୋଇଛ। ଘରର କିଛି ବି କାମ ସରିନି। ମୋ ଅଫିସ ଟାଇମ ହେଲାଣି, ମୁଁ କେତେବେଳେ ଯିବି ଯେ? ନାଇଁ ଅଙ୍କିତା, ମୋ ଦେହଟା ଟିକେ ଭଲ ଲାଗିଲାନି ତ, ସେଥିଲାଗି ଆଖିଟା ଟିକେ ଲାଗିଗଲା। ରହ ରହ, ମୁଁ ଏ ଘରର କାମ ସବୁ କିଛି କରିଦେବି। ଜଲ୍ଦି କର, ମୋର ଟାଇମ ହେଲାଣି। ସତରେ ନିଜେ ଯଦି ଇନକମ କରୁନଥିବ ନା, ତାହାର କଥା ଏ ଘରେ କିଛି ବି ରହିବନି। ମୋ ସାନ ଯା ଚାକିରି କରୁଛି, ତା କଥାରେ ହିଁ ଏ ଘର ଚାଲୁଛି। ଆରେ ଅପା, ଏପର୍ଯ୍ୟନ୍ତ ତମ ଟିଫିନ ହେଇନି କି? ମୁଁ କେତେବେଳେ ଖାଇବି, କେତେବେଳେ ଅଫିସ ଯିବି? ନା ତମେ ସେ ଚୁଲି ମୁଣ୍ଡରେ ହିଁ ମରିଗଲଣି? ହଁ ରେ ଅଙ୍କିତା, ରହ ରହ, ମୁଁ ନା ତୋ ପାଇଁ ମ୍ୟାଗି ବନେଇ ଦଉଛି। ତୋର ଫେଭରେଟ ନା, ସେଥିଲାଗି ମୁଁ ବନେଇ ଦଉଛି। ଟିକେ ରହ। ତମ ସୁନ୍ଦରିଆ କଥା ନା ତମ ପାଖେ ରଖ, ଜଲ୍ଦି ଟିଫିନ ନେଇକି ଆସ। ତମ ପାଇଁ ନା ମୁଁ ଆଜି ଅଫିସ ଯିବା ବି ଲେଟ୍ ହେଲାଣି। ସତରେ ଏ ଘରେ ମୁଁ କେତେ କାମ କଲେ ବି ମୋର ମୂଲ୍ୟ କିଏ ବି ବୁଝୁନାହାନ୍ତି। ମୋ ବଡ ଯା ଭାବୁଛି ତାକୁ ମାଗଣାରେ ଏ ଘରେ ବସେଇକି ଖୁଆଇବି। ମାଇ ଫୁଟ୍। ନେ ନେ ଅଙ୍କିତା, ତୋର ଅଫିସ ଲେଟ୍ ହେଲାଣି, ନେଲୁ ନେଲୁ, ତୋ ଟିଫିନ ମୁଁ ରେଡି କରିଦେଲିଣି। ଯାହା ତ ଗୋଟେ ଟିଫିନ କରୁଛ, ତମ ପାଇଁ ମୋର କେତେ ଲେଟ୍ ହେଲାଣି ତମେ କଣ ବୁଝିବ? ତମେ ତ ଘରେ ଆରାମରେ ରହୁଛ ନା, ବାହାରେ ଯାଇ କାମ କଲେ ସିନା ତମେ ବୁଝିବ। ତମକୁ କହି କଣ ଫାଇଦା? ସତରେ କଣ ବାହାର କାମର ହିଁ ମୂଲ୍ୟ ଥାଏ? ଘର କାମର କିଛି ବି ମୂଲ୍ୟ ନାହିଁ?